ପୁଣି କାଠ ଗଡ଼ାରେ ପୋଲିସ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ପୁଣି ବିବାଦକୁ ଆସିଛି ନିଆଳି ପୋଲିସ। ଏଥର ପୋଲିସ ନାଁରେ ଆସିଛି ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ଆଉ ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ପୁରୀ ଜିଲ୍ଲା ଶ୍ରୀଚନ୍ଦନପୁର ଗାଁର କୁନା ପାତ୍ର। କୁନାଙ୍କ ଅଭିଯୋଗ, ତାଙ୍କ ବାପା ମାଧବାନନ୍ଦ ପାତ୍ରଙ୍କୁ ପିଟି ପିଟି ମାରି ଦିଆଯାଇଛି। କୁନା କହିଛନ୍ତି ଗତ 11 ଏପ୍ରିଲରେ ମାଧବ ଘରୁ ବାହାରି ନୟାହାଟ ପରିବା କିଣିବାକୁ ଯାଇଥିଲେ, ହେଲେ ସନ୍ଧ୍ୟା ବୁଢ଼ି ରାତି ହେଲା କିନ୍ତୁ ବାପା ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଦେବୀପାଟଣା ଶ୍ମଶାନ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଧବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପହଞ୍ଚିଥିଲା ନିଆଳି ଥାନା ପୋଲିସ। ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ, ହେଲେ ପୁଅ ଥାନାକୁ ମାମଲା ରୁଜୁ ପାଇଁ ଯାଇଥିବା ବେଳେ ଥାନାରେ ବାପାଙ୍କ ସ୍କୁଟି ଗାଡ଼ି ଓ D13B6206 ଜବତ ହୋଇଥିବା ଦେଖିବାକୁ ପାଇଥିଲେ। ଆଉ ଏହି ଘଟଣାରେ ପୋଲିସ ପ୍ରତି ସନ୍ଦେହ ହେଉଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାପା ପଡ଼ିଥିଲେ ନୟାହାଟରୁ 4 କିଲୋମିଟର 5 କିଲୋମିଟର ଦୂର ଦେବୀପାଟଣା ବୋଲି ଗୋଟେ ଗ୍ରାମ, ସେଠି ଜୁଆଖେଳ ହୋଇ ଜୁଆଖେଳ ପାଖକୁ କେବେ ବି ଯାଆନ୍ତିନି, ସେଦିନ ସେ କାହା ହାତରେ ଯାଇଥିଲେ କ'ଣ କରିଥିଲେ, କିନ୍ତୁ ବାପାଙ୍କୁ ଆମେ ଫୋନ୍ କରିବା ସହିତ ରାତି ସାରା ଫୋନ୍ କରିବା ସହିତ ବାପା ଉଠାଇଲେ ନାହିଁ ଫୋନ୍, ଉଠାଇଲେ ଯେହେତୁ ଆମେ ସେଠୁ କହିଲୁ କ'ଣ ହେଇଛି, ରାତି 9ଟା ବେଳକୁ ଶୁଣିଲୁ କହିଲୁ ଯେ ସେଠି ରେଡ଼୍ କରିଛି କ'ଣ ପୋଲିସ, କେଉଁଠି କିଏ ପୋଲିସ ଧରି ନେଇଯାଇଥିଲେ। ଆମେ କହିଲୁ ହଉ ପୋଲିସ ଧରି ନେଇଯାଇଛି, ଆମେ ସକାଳେ ଗଲେ ଆଣିବୁ ବାପାଙ୍କୁ ଜାଗରୁ, କିନ୍ତୁ ସକାଳେ ଗଲାବେଳକୁ ବାପା ଥାନାର ଗାଡ଼ି ଅଛି କିନ୍ତୁ ବାପା ନାହାନ୍ତି, ବାପା କୁଆଡ଼େ ଗଲେ। ତା'ପରେ ସେତିକି ଆମେ ଆସିଲୁ ଥାନାକୁ, ଆସିଲୁ ଥାନାରୁ ଫେରିକି ଆସିକି ଦେଖିଲା ବେଳକୁ ଲୋକଙ୍କ ପାଖରୁ ସବୁ ଫଟୋ ଫଟୋ ଆସିଗଲା, ସବୁ ଲୋକଙ୍କ ଲୋକ ସବୁ ଫଟୋ ଫଟୋ କହିଲେ କହିଲେ ସେତେବେଳେ ଦେଇପାଣା ପାଖରେ ବାପା ପଡ଼ିଛନ୍ତି। ଆମେ ଦାବି କଲୁ ପୋଲିସ ବାଲା ବାଡ଼େଇକିରି ନିଆଳି ପୋଲିସ ବାପାଙ୍କୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି ସେଠି ମାରିକିରି। ଆମେ ଚାହୁଁ ନ୍ୟାୟ ଚାହୁଁଛୁ, ବାପା ତ ଏକୁଟିଆ ରୋଜଗାର କ୍ଷମ ଲୋକ ନା, ମୁଁ ତ କିଛି ରୋଜଗାର କରିନି ଏପର୍ଯ୍ୟନ୍ତ, ମୁଁ ବେକାର ଅଛି, ମୁଁ ଫେରେ କେମିତି କ'ଣ ବଞ୍ଚିବି। ସେ ଶବ ଯେଉଁ ଅବସ୍ଥାରେ ପଡ଼ିଥିଲା ଯେ ସେଠି ସେ ମରି ମନକୁ ମରିକି ନାହାନ୍ତି, ତାଙ୍କୁ ମାରିକିରି ପକାଇ ଦିଆଯାଇଛି ଏବଂ ଆମେ ଅନୁଭବ କଲୁ ଏବଂ ଦାବି ମଧ୍ୟ କରୁଛୁ, ତାକୁ ପୋଲିସ ବାଡ଼େଇ ମାରିକି ସେଠି ପକାଇ ଦେଇଛନ୍ତି। ଏ ବାବଦରେ ଆମେ ନିଆଳି ଥାନାରେ ତାଙ୍କ ପୁଅ ଗୋଟେ ଅଭିଯୋଗ କରିଛନ୍ତି, ଆଜି 9 ଦିନ ହେଲେ ମଧ୍ୟ ତା'ର କୌଣସି ତଦନ୍ତ କରାଯାଉନାହିଁ, ଆମକୁ କୌଣସି ଖବର ମଧ୍ୟ ଦିଆଯାଉନାହିଁ। ସେ ଚାଲିଗଲା ପରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛି ଏବଂ ସରକାର ପାଖରେ ଆମେ ମଧ୍ୟ ଦାବି କରୁଛୁ ସେ ପରିବାରଙ୍କୁ କେମିତି ସହାୟତା କରାଯାଉ ଏବଂ ଯିଏ ପ୍ରକୃତ ତାଙ୍କୁ ମାରିଛି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ପୋଲିସର ଲାଠି ମାଡ଼ରେ ମାଧବଙ୍କ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସେପଟେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି ନିଆଳି ଥାନା ପୋଲିସ, ତେଣୁ ଘଟଣାର ସଠିକ୍ ତଦନ୍ତ କରି ନିଆଳି ଥାନା ପୋଲିସ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ମୋର ଯାହା ସାଇକୋଲୋଜିକାଲ ଷ୍ଟଡି ଏବଂ ହ୍ୟୁମାନିଷ୍ଟିକ ଷ୍ଟଡି ମୁଁ କରୁଛି, ପୋଲିସ ବାଡ଼େଇ ବାଡ଼େଇ ମାରିଛି ଏବଂ ଯେହେତୁ ତା ଗାଡ଼ି ସିଜ୍ ହେଇକି ଥାନାରେ ଅଛି, ତେଣୁ ଏଇଟା ସ୍ପଷ୍ଟ ବ୍ରଡ଼ଲାଇଟ୍ ମର୍ଡର ପୋଲିସର। ମାଧବାନନ୍ଦ ପାତ୍ରଙ୍କର ଯେଉଁ ହତ୍ୟା ହୋଇଛି ସେ ହତ୍ୟାର କ୍ଷତିପୂରଣ ତୁରନ୍ତ ତାଙ୍କ ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ପୋଲିସ ଅଫିସର ତାଙ୍କ ଉପରେ କଡ଼ା ସେ କଡ଼ା କ୍ରିମିନାଲ ଅଫେନ୍ସିଭ ଦଣ୍ଡନୀୟ ଅପରାଧ ଲାଗୁ କରିକି ତାଙ୍କ ଉପରେ କାର୍ବାଇ କରାଯାଉ। ଘଟଣାର ସଠିକ୍ ତଦନ୍ତ କରି ନିଆଳି ଥାନା ପୋଲିସ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ପରିବାରକୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।